ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ତ ଚାଲନ୍ତୁ, ଏହି ଭିଡ଼ିଓରେ ସାବିତ୍ରୀ ବ୍ରତର 20ଟି ନିୟମ ବିଷୟରେ ଜାଣିବା। ସାବିତ୍ରୀ ବ୍ରତର 2 ଦିନ ପୂର୍ବରୁ ପ୍ରତ୍ୟେକ ସାଧବ ନାରୀମାନେ ଅଳଙ୍କାର ଗହଣାକୁ ବଦଳାଇ ପିନ୍ଧିଦେବା ଉଚିତ, କାହିଁକି ନା ସାବିତ୍ରୀ ଅମାବାସ୍ୟା ଦିନ ଶରୀରରୁ କୌଣସି ଅଳଙ୍କାର ଉତାରିବା ଉଚିତ ନୁହେଁ। ବ୍ରତ ପାଇଁ, ପୂଜା ପାଇଁ ଯାହା ସବୁ ଶାଢ଼ୀ, ଚୁଡ଼ି, ଶୃଙ୍ଗାର ଜିନିଷ ଆବଶ୍ୟକତା, ତାହାକୁ ବ୍ରତର 2 ଦିନ ପୂର୍ବରୁ ସଜାଡ଼ି ରଖିବା ଉଚିତ। କେବଳ ବ୍ରତ ଦିନ ଫୁଲ, ଦୁବ, ଆମ୍ବପତ୍ର, ଫଳମୂଳ ଆଣିବା ଉଚିତ। ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଚୁଡ଼ି, ଶଙ୍ଖା, ଅଳତା, ସିନ୍ଦୁର, ଟିକିଲି ନାଲି ରଙ୍ଗର ହେଲେ ଅଧିକ ଶୁଭ, କାହିଁକି ନା ମା ସାବିତ୍ରୀଙ୍କୁ ନାଲି ରଙ୍ଗ ଅଧିକ ପ୍ରିୟ। ତା ସହିତ ଜଣେ ସାଧବ ନାରୀଙ୍କୁ ନାଲି ରଙ୍ଗର ସବୁ ଜିନିଷ ପୂଜା କରିବା ଅଧିକ ଶୁଭ ହୋଇଥାଏ। ବ୍ରତ ପୂଜା ସରିବା ପରେ ପ୍ରଥମେ ପୂଜା କରି ଆଣିଥିବା ଶାଢ଼ୀ, ସିନ୍ଦୁର, ବ୍ରତ ପିନ୍ଧି ସଜେଇ ହୋଇ ପରିବାର, ଗୁରୁଜନ ଏବଂ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ଉଚିତ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଯଦି ନିଜେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେଲେ ଭଲ। ତା ସହିତ ସ୍ୱାମୀ ପୂଜା ସରିବା ପରେ ସ୍ତ୍ରୀଙ୍କୁ ଭୋଗ ନିଜ ହାତରେ ଖୁଆଇ ଦେଇ ତାଙ୍କର ବ୍ରତ ଭାଙ୍ଗିବା ଉଚିତ ଏବଂ ସ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଉଚିତ। ବ୍ରତ ଦିନ କାହାକୁ ଗାଳି କରିବେ ନାହିଁ, କାହାକୁ ମିଛ କହିବେ ନାହିଁ, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହ ଝଗଡ଼ା କରିବେ ନାହିଁ। ବ୍ରତ ଦିନ ଲୁଚେଇକି କିଛି ବାହାର ଖାଦ୍ୟ କିମ୍ବା ଅଖାଦ୍ୟ ଖାଇବେ ନାହିଁ। ବ୍ରତ ଦିନ ଫଳାହାର କରିବା ଉଚିତ। ଏହି ବ୍ରତରେ ରନ୍ଧା ଖାଦ୍ୟ, ଆମିଷ ଖାଦ୍ୟ, ପିଆଜ, ରସୁଣ, ବାହାର ପ୍ୟାକେଟ୍ ଖାଦ୍ୟ ଇତ୍ୟାଦି ଖାଇବେ ନାହିଁ। ଏହି ଦିନ କେବଳ ଗଜାମୁଗ, ଫଳ, ପଇଡ଼ ପାଣି, ଲେମ୍ବୁ ମିଶ୍ରି ପାଣି ଇତ୍ୟାଦି ପିଇ ବ୍ରତ ରଖିପାରିବେ। ଏହି ସାବିତ୍ରୀ ବ୍ରତରେ ବ୍ରତ ନିହାତି ପୂଜା କରିବା ଉଚିତ। ଉଭୟ ହଳଦିଆ ଏବଂ ନାଲି ରଙ୍ଗର ବ୍ରତକୁ ଏହି ସାବିତ୍ରୀ ବ୍ରତରେ ପୂଜା କରାଯାଏ। ସାବିତ୍ରୀ ବ୍ରତକୁ ଡାହାଣ ହାତରେ ପିନ୍ଧିବା ଉଚିତ। ପୂଜା କରିଥିବା ବ୍ରତରେ ସାତଟି ଗଣ୍ଠି ପକାଯାଏ ଏବଂ ହଳଦୀ ପାଣିରେ ବୁଡ଼ାଇ ଫୁଲ ଦୁବ ସହିତ ଏହି ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ। ବ୍ରତ ଦିନ କଳା ରଙ୍ଗ, ନୀଳ ରଙ୍ଗ, ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପୂଜା କରିବା ଉଚିତ ନୁହେଁ କି କଳା ରଙ୍ଗର ଟିକିଲି, ନେଲପଲିସ, ଚୁଡ଼ି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ସେଥିପାଇଁ ବ୍ରତ ଦିନ କଳା ରଙ୍ଗର କିଛି ଜିନିଷ ପୂଜା କରିବାକୁ ବାରଣ କରାଯାଏ। ଏହି ଦିନ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଏବଂ ମା ସାବିତ୍ରୀଙ୍କର ପୂଜା କରାଯାଏ। ମା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ଏବଂ ବ୍ରାହ୍ମଣଙ୍କର ଇଷ୍ଟ ଦେବୀ, ଯାହାଙ୍କ ପୂଜା ଆରାଧନା ବିନା ବ୍ରାହ୍ମଣମାନେ ମନ୍ତ୍ର ପାଠ କରନ୍ତି ନାହିଁ। ଘରେ କିମ୍ବା ମନ୍ଦିରରେ ଯେଉଁଠି ବି ସାବିତ୍ରୀ ବ୍ରତ କରନ୍ତି, କିନ୍ତୁ ମାଙ୍କ ପାଇଁ ଶାଢ଼ୀ, ଶୃଙ୍ଗାର ଜିନିଷ ନିଶ୍ଚୟ ଅର୍ପଣ କରିବା ଉଚିତ। ମନ୍ଦିରରେ ପୂଜା କରିବା ପରେ ନନାଙ୍କୁ ଖଣ୍ଡେ ଗାମୁଛା ଏବଂ ଦକ୍ଷିଣା ଦେବା ଆବଶ୍ୟକ। ଦକ୍ଷିଣା ନଦେଲେ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ପୂଜାରେ ସବୁ ପ୍ରକାର ଫଳ ପୂଜା କରାଯାଏ। ବିଶେଷ କରି ଖରାଦିନିଆ ଫଳ, ଯେମିତିକି ଆମ୍ବ, ପଣସ, ଖଜୁରୀ, ତରଭୁଜ, ସପୁରୀ, ପଣସ, ଲିଚୁକୋଳି ପୂଜା କରାଯାଏ। ତା ସହିତ ଅନ୍ୟ ଫଳ ଯେମିତିକି ସେଓ, କମଳା, ଅଙ୍ଗୁର, ଗଜାମୁଗ ଇତ୍ୟାଦି ପୂଜା କରାଯାଏ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସଧବା ନାରୀମାନେ ଯେତେ ସଜବାଜ ହେବେ, ସୁନ୍ଦର ଦେଖାଯିବେ, ସେତେ ଭଲ। ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ପାର୍ବତୀ ଏବଂ ସମସ୍ତ ଦେବୀମାନେ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ସାବିତ୍ରୀ ଦିନ ଧଳା ରଙ୍ଗର ଶାଢ଼ୀ ଏବଂ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ, ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ଏବଂ ପୂଜା କଲେ ବହୁତ ଭଲ ହୋଇଥାଏ। ଅସୁସ୍ଥ ଥିବା ନାରୀ ଏବଂ ଗର୍ଭବତୀ ନାରୀମାନେ ଖାଇ ପିଇ ବ୍ରତ ରଖିପାରିବେ, ନହେଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଅସୁସ୍ଥ ଥିବା ନାରୀମାନେ ଔଷଧ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ଆମିଷ, ପୋଡ଼ା ଖାଦ୍ୟ, ଉଷୁନା, ପିଆଜ, ରସୁଣ, ପିତା, କଷା ଖାଦ୍ୟ ଖାଇବେ ନାହିଁ। ବରଗଛ ପାଖରେ, ମନ୍ଦିରରେ ଏବଂ ଘରେ ପୂଜା କରିପାରିବେ, କିନ୍ତୁ ମନରେ ଭକ୍ତି ନିଷ୍ଠା ଥିବା ନିହାତି ଜରୁରୀ। ବ୍ରତ କରୁଥିବା ସମୟରେ ସଂକଳ୍ପ ନେଇ ବ୍ରତ ଆରମ୍ଭ କରିବା ଉଚିତ। କାହା ପାଇଁ ବ୍ରତ ରଖୁଛନ୍ତି, ଆପଣଙ୍କ ନାମ କ'ଣ, ମନ୍ତ୍ର ନେଇ ସଂକଳ୍ପ କରିବା ଜରୁରୀ ହୋଇଥାଏ। 3 ଦିନ ଏହି ସାବିତ୍ରୀ ବ୍ରତ କରାଯାଏ। ପ୍ରଥମ ଏକବାର, ଦ୍ୱିତୀୟ ଦିନ ବ୍ରତ ଏବଂ ତୃତୀୟ ଦିନ ପାରଣ କରାଯାଏ। ପ୍ରାୟ ପ୍ରତ୍ୟେକ ନାରୀମାନେ 3 ଦିନ ବ୍ରତ କରିନଥାନ୍ତି। ଗୋଟିଏ ଦିନ ହିଁ ସାବିତ୍ରୀ ଅମାବାସ୍ୟା ଦିନ ହିଁ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଖାଲି ବେକ ହୋଇ ବ୍ରତ ପୂଜା କରିବା ଉଚିତ ନୁହେଁ। ମନ୍ଦିରରେ ପୂଜା ସାରି ଆସିବା ସମୟରେ ଯଦି କେହି ଭୋକିଲା ଲୋକ ଦେଖନ୍ତି, ତାହେଲେ ତାଙ୍କୁ କିଛି ଖାଇବାକୁ ଦେବା ଉଚିତ ଏବଂ ଗାଈଙ୍କୁ ଖାଇବାକୁ ଦେବା, କିଛି ଦାନ କଲେ ଆମର ବ୍ରତ ନିଶ୍ଚୟ ସଫଳ ହୋଇଥାଏ।